ଆସନ୍ତୁ ନଜର ପକାଇବା 2018 ନିର୍ବାଚନରେ ଏହି ପାଞ୍ଚ ରାଜ୍ୟରେ କେଉଁ ଦଳକୁ ମିଳିଥିଲା କେତେ ଆସନ ଆଉ କେଉଁ ରାଜ୍ୟରେ କିଏ ଗଢ଼ିଛି ସରକାର। ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲଟ। ରାଜସ୍ଥାନର ମୋଟ 200 ଆସନରୁ କଂଗ୍ରେସ 107 ସିଟ୍ ପାଇଥିବା ବେଳେ ବିଜେପି 70 ଓ 23ଟିରେ ଅନ୍ୟାନ୍ୟ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ସେପରି ଛତିଶଗଡ଼ରେ ମଧ୍ୟ କଂଗ୍ରେସ ସରକାର କରିଥିଲା। ମୁଖ୍ୟମନ୍ତ୍ରୀ ଭାବେ ଭୂପେଶ ବଘେଲ ଦାୟିତ୍ୱ ତୁଲାଉଥିବା ବେଳେ ଏହା ମୋଟ ଆସନ ରହିଛି 90। କଂଗ୍ରେସ 71 ବିଜେପି 15 ଓ ଅନ୍ୟାନ୍ୟ 4ଟି ଆସନରେ ବିଜୟ ଲାଭ କରିଥିଲେ। ସେହିପରି 2018ରେ ମଧ୍ୟପ୍ରଦେଶରେ ପ୍ରଥମେ କଂଗ୍ରେସ ସରକାର ଗଢ଼ିଥିଲା, ମାତ୍ର ପରେ ଦଳୀୟ କନ୍ଦଳ ଯୋଗୁଁ କଂଗ୍ରେସ ସରକାର ଭାଙ୍ଗି ଏବେ ବିଜେପି ସେଠାରେ ଶାସନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ମୋଟ ଆସନ 230, ଏଥିରୁ ବିଜେପି ପାଖରେ 128 ସିଟ୍ ଥିବାବେଳେ କଂଗ୍ରେସ 98 ଓ ଅନ୍ୟାନ୍ୟ 4ଟି ଆସନରେ ବିଜୟୀ ହୋଇଛନ୍ତି। ସେପଟେ 119 ଆସନ ବିଶିଷ୍ଟ ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ। ବିଆର୍ଏସ୍ ପାଖରେ 101 ଆସନ ଥିବାବେଳେ କଂଗ୍ରେସ 5, ବିଜେପି 3 ଓ ଅନ୍ୟାନ୍ୟ 10ଟି ଆସନରେ ବିଜୟ ଲାଭ କରିଥିଲେ। ଅନ୍ୟପଟେ ମିଜୋରାମରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋର୍ମଥାଙ୍ଗା। ମୋଟ 27 ଆସନରୁ ଏମ୍ଏନ୍ଏଫ୍ 27, କଂଗ୍ରେସ 5, ବିଜେପି 1, ଅନ୍ୟାନ୍ୟ 7ଟି ଆସନରେ ବିଜୟ ଲାଭ କରିଥିଲେ। ଆଜି ଘୋଷଣା ହୋଇପାରେ ଏହି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। 2018 ନିର୍ବାଚନରେ ପାଞ୍ଚ ରାଜ୍ୟ ଭିତରୁ ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିଥିଲା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବେ ଅଛନ୍ତି ରାଜସ୍ଥାନର ମୋଟ 200 ଆସନରୁ କଂଗ୍ରେସ 107 ସିଟ୍ ପାଇଥିବା ବେଳେ ବିଜେପି 70, 23ଟିରେ ଅନ୍ୟାନ୍ୟ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ସେଭଳି ଛତିଶଗଡ଼ରେ ମଧ୍ୟ କଂଗ୍ରେସ ସରକାର କରିଛି। ମୁଖ୍ୟମନ୍ତ୍ରୀ ଭାବରେ ଭୂପେଶ ବଘେଲ ଦାୟିତ୍ୱ ତୁଲାଉଥିବା ବେଳେ ଏହାର ମୋଟ ଆସନ ରହିଛି 90। କଂଗ୍ରେସ 71ଟାରେ ଜିତିଥିବା ବେଳେ ବିଜେପି 15 ଏବଂ ଅନ୍ୟାନ୍ୟ 4ଟି ଆସନରେ ବିଜୟ ଲାଭ କରିଛନ୍ତି। ଅଧିକ ଆଲୋଚନା କରିବା ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପଟ୍ଟନାୟକ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଏ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଆଜି ଘୋଷଣା ହୋଇପାରେ ତାରିଖ, ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା ଏବଂ ଯେଉଁ ନିର୍ବାଚନ କମିଶନଙ୍କ ବୈଠକ, ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା, ଏସବୁ ପରେ ଆଜି ନିର୍ବାଚନ ତାରିଖ ଘୋଷଣା ହୋଇପାରେ, କିଭଳି ଦେଖନ୍ତି ଏହାକୁ? ନିଶ୍ଚିତ ଭାବରେ ଇଏ ଗୋଟେ ସାଧାରଣ ନିର୍ବାଚନ 2024ରେ ଯେଉଁ ହବ, ତା ପୂର୍ବରୁ ଇଏ ଗୋଟେ ସେମିଫାଇନାଲ ଏବଂ ଏ ସେମିଫାଇନାଲର ଫଳାଫଳ ଉପରେ ଭାରତର ରାଜନୀତି ଅନେକାଂଶରେ ନିର୍ଭରଶୀଳ। କାରଣ ଏ ରାଜ୍ୟ ଇଏ ଗୋଟିଏ NDA ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାର ପାଇଁ ଏସି ଟେଷ୍ଟ ହବ। ଏଥିରେ 5ଟି ରାଜ୍ୟ ଯୋଉ ହଉଛି, ସେ ରାଜ୍ୟ ଗୁଡିକ ମଧ୍ୟରେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟପ୍ରଦେଶ ଭଳି ରାଜ୍ୟ ରହିଛି, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ, ଏଇ ରାଜ୍ୟ ଗୁଡିକ ହଉଛି, ଏ ରାଜ୍ୟ ଗୁଡିକରେ ବହୁତ ବିଜେପିକୁ କୌଣସି ପ୍ରକାର କ୍ଷମତା ଦଖଲ କରିବାକୁ ପଡିବ। କାରଣ ଏଗୁଡିକ ଅନେକ ଭିତରେ କଂଗ୍ରେସ ଆପଣ ଜାଣିଛେ 2ଟି ରାଜ୍ୟରେ ଅଛି, ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ଶାସିତ ରାଜ୍ୟ, ମଧ୍ୟପ୍ରଦେଶରେ କଂଗ୍ରେସ ସେଠି ସରକାର ଗଢିଥିଲା ପ୍ରଥମ ଅବସ୍ଥାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ସିନ୍ଧିଆ ବାହାରିଗଲା ପରେ ସେଠି ଗୋଟେ ବିଜେପି ସରକାର ହେଲା। ତେଣୁ ଏଭଳି ଭାବରେ ଏ ରାଜ୍ୟ ଗୁଡିକ ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଯୋଉ ରାଜ୍ୟର ଜନମତ ଯଦି ଯୁଆଡ଼ିକି ଯାଉଛି, ଏ ଜନମତ ଆସନ୍ତା ନିର୍ବାଚନକୁ କେତେକାଂଶରେ ଇଙ୍ଗିତ ଦବ। ତେଣୁ ସେଇ ଦୃଷ୍ଟିରୁ ଆଜି ଆଜି ଯେହେତୁ ତାରିଖ ଘୋଷଣା ହେବାର ବହୁତ ସମ୍ଭାବନା ଅଛି, କାରଣ ଆପଣ ଜାଣିଥିବେ ଡିସେମ୍ବର 15 ସୁଦ୍ଧା ଏ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ଦରକାର ପଡୁଛି। କାରଣ ଆପଣଙ୍କ ମିଜୋରାମରେ ବିଧାନସଭାର କାର୍ଯ୍ୟକାଳ ସରିଯାଉଛି ଡିସେମ୍ବର 15-16 ବେଳକୁ, ତେଣୁ ତା ପୂର୍ବରୁ ଏ ନିର୍ବାଚନ ଗୁଡିକ ହବ ଏବଂ ଯେତେଦିନ ମନେ ହେଉଛି ନଭେମ୍ବରରୁ ଏ ପ୍ରକ୍ରିୟା ଆରମ୍ଭ ହେଇଯିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଭାବୁଛି ଆଜି ଅପରାହ୍ନରେ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କଲା ପରେ ଭାରତୀୟ ରାଜନୀତି ଗୋଟେ ନୂଆ ମୋଡ଼ ନବ ଏବଂ ସମସ୍ତେ ନିର୍ବାଚନ ପଟ୍ଟନାୟକ, ଯେମିତି ଆପଣ କହୁଥିଲେ ଯେ ଇଏ ହେଉଛି ସାଧାରଣ ନିର୍ବାଚନ 2024 ନିର୍ବାଚନ ପୂର୍ବରୁ ଗୋଟେ ସେମିଫାଇନାଲ ହେବ ଏବଂ ବିଭିନ୍ନ ଦଳ ପାଇଁ ଇଏ ସେମିଫାଇନାଲ ହେବ, ଏବଂ ଯେଉଁ ପାଞ୍ଚ ରାଜ୍ୟ କଥା କହିବା, ଏଠି ବିଭିନ୍ନ ଦଳର ଆପଣ ସ୍ଥିତିକୁ କେମିତି ଦେଖିବେ? କାହିଁକି ନା ଆମେ ଯଦି ଦେଖିବା ରାଜସ୍ଥାନରେ କଂଗ୍ରେସ ସରକାର ବର୍ତ୍ତମାନ ରହିଛନ୍ତି ଏବଂ ଏଇଭଳି ଭାବରେ ବିଭିନ୍ନ ଦଳ ପାଇଁ କେମିତି ରହିବ ଏଇ ନିର୍ବାଚନ ଭିତରେ ଫଳାଫଳ କେମିତି ରହିବ, କାହାର ଦବଦବା ବର୍ତ୍ତମାନ ବେଶୀ ରହୁଛି? କାରଣ ଆପଣ ଦେଖନ୍ତୁ ୟା ଭିତରେ ଗୋଟିଏ ଇଣ୍ଡିଆ ମେଣ୍ଟ ବୋଲି ଗୋଟେ ମେଣ୍ଟ ହେଇଛି, ଯେଉଁ ମେଣ୍ଟରେ ବିରୋଧୀ ଦଳ ଗୁଡିକ ପ୍ରାୟ 27ରୁ 28ଟି ରାଜନୈତିକ ଦଳ ଗୋଟେ ମେଣ୍ଟ କରିଛନ୍ତି ବିଜେପି ବିରୁଦ୍ଧରେ, NDA ବିରୁଦ୍ଧରେ, ଏବଂ ଏଇ ଯୋଉ ମେଣ୍ଟ ଏଥର ଦେଖାଯିବା। ଆଉ ଗୋଟେ କଥା କହୁଛି, ଏଇ ମେଣ୍ଟର ସହଯୋଗୀମାନେ ପରସ୍ପର ସହଯୋଗ କରୁଛନ୍ତି କି ନାହିଁ, ଏଇଟା ବଡ କଥା।
एनडीए मेंटरे कांग्रेस अच्छी एवं अन्य बहुत दल रही से कांग्रेस को सहायता करुँचे ना भितर के एकता रोचे से निर्वाचन प्रतिफलित हे एनडीए जोटा अच्छी भारतीय जनता पार्टी नरेन्द्र मोदी बीजेपी ये मध्य केते लोकप्रियता भितर रही से अनेक गुड कार्यक्रम भेजे कर जानी थे ताकूर चंद्रजान ठू आरंभ करेषा करेंगे तेनाली लोके ग्रहण कर जानी थे बेकारी दर वृद्धि अत्यधिक दर वृद्धि गुड़ी लोक बहुत बाधी प्रभाव पड़ी दर वृद्धि कथा कह विभिन्न क्षेत्र में दर वृद्धि जो घटू तार प्रभाव कौन पड़ू एवं जो मेंटो विरोधी मेंटो जो दल गठन कर इंडिया तार कौन रही भूमिका ए सब कुछ नजर रच राज्यर विधानसभा निर्वाचन उपर यार फलाफल सीधा सड़क पड़ प्रभाव 2024 निर्वाचन में बहुत बहुत धन्यवाद सर आलोचना।